ଆପଣ ସମସ୍ତଙ୍କୁ ଏଇ ସାମ୍ବାଦିକ ସମ୍ମିଳନୀକୁ ଆମେ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଉଛୁ। ସମସ୍ତଙ୍କୁ ନମସ୍କାର ଏବଂ ସର୍ଟ ନୋଟିସ୍ ଭିତରେ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବା ପାଇଁ ପହଞ୍ଚିଥିବାରୁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଦେଖନ୍ତୁ ଆଜ୍ଞା, ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ଗୋଟିଏ ଏକ୍ଜାମ୍ପଲ୍ ସେଟ୍ କରିଛି। ଓଡ଼ିଶା ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଅଣ୍ଡରରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଆଜି କାମ କରୁଛନ୍ତି, ମହିଳା ସଶକ୍ତିକରଣକୁ ସେମାନେ ଗୋଟିଏ ନୂଆ ଦିଗ ଦେଇଛନ୍ତି, ନୂଆ ଦିଶା ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣକୁ ସେମାନେ ଗୋଟିଏ ଉଚ୍ଚ ସୋପାନରେ ନେଇକି ପହଞ୍ଚାଇଛନ୍ତି। ଆଜି ମହିଳା ସଶକ୍ତିକରଣ କେବଳ ଗୋଟିଏ ସ୍ଲୋଗାନ ହୋଇ ରହିନାହିଁ, ତାହା ବାସ୍ତବରେ ଗୋଟିଏ ସାମାଜିକ ବିପ୍ଳବର ରୂପ ନେଇଛି। ଓଡ଼ିଶାରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର ବିଭାଗ ଗଠନ କରାଯାଇଛି ମିଶନ ଶକ୍ତି, ଏବଂ ସେହି SHG ବିପ୍ଳବ ଯେଉଁଟା ଓଡ଼ିଶାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି, ତାହା କେବଳ ଭାରତବର୍ଷରେ ନୁହଁ ସମଗ୍ର ବିଶ୍ୱରେ ଗୋଟିଏ ଉଦାହରଣ ସୃଷ୍ଟି କରିପାରିଛି। ଆଜି 6 ଲକ୍ଷ ଗ୍ରୁପରେ 70 ଲକ୍ଷ ପାଖାପାଖି ମହିଳା, ଯେଉଁମାନେ ଘରର ଏରୁଣ୍ଡି ବନ୍ଧ ଡେଇଁ, ଯେଉଁମାନେ ତାଙ୍କର କିଚେନ୍ର ଚାରିକାନ୍ଥରୁ ବାହାରି ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ କରିଛନ୍ତି, ଓଡ଼ିଶାର ବିକାଶ ଧାରାରେ ନିଜକୁ ସାମିଲ କରିଛନ୍ତି ଏବଂ ସମାଜରେ ଯେଉଁ ପରିବର୍ତ୍ତନ ଆସିବ ତା'ର ମୁଖ୍ୟ ବାର୍ତ୍ତାବହ ସାଜିଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ। ଆପଣ ଯଦି ଦେଖିବେ ତେବେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ, ବିଭିନ୍ନ ଗାଁରେ ସବୁଠି ଆଜି SHG ମାଆମାନେ ରହିଛନ୍ତି, ଯେଉଁମାନେ ପାଖାପାଖି ସରକାରଙ୍କର 20ଟା ବିଭାଗରେ ଆଜି କାମ କରୁଛନ୍ତି। ଏବଂ କେତେ ମା ଆଜି ସ୍ୱୟଂ ସହାୟିକା ଗୋଷ୍ଠୀରୁ କାମ ଆରମ୍ଭ କରି ଉଦ୍ୟୋଗୀରେ ମଧ୍ୟ ପରିଣତ ହୋଇପାରିଛନ୍ତି। ତେବେ ଆଜିର ଏହି ପ୍ରେସ୍ ମିଟ୍ର କାରଣ ହେଲା, ଆପଣ ସମସ୍ତେ ଜାଣିଛନ୍ତି ଯେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ନିଜର ପାରଦର୍ଶିତା ଦର୍ଶାଇଛନ୍ତି ଏବଂ ସାଧାରଣ ଜନସାଧାରଣଙ୍କ ଠାରୁ ସେମାନେ ସବୁବେଳେ ପ୍ରଶଂସା ସାଉଣ୍ଟିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଦୁଃଖ ପରିତାପର ବିଷୟ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ବିକାଶ ବା ଉନ୍ନତି ପସନ୍ଦ ଆସୁନାହିଁ, କିମ୍ବା ସେମାନେ ମହିଳାମାନଙ୍କ ପ୍ରତି ଅସହିଷ୍ଣୁ ହେଉଛନ୍ତି, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଗୋଟେ ରେଗୁଲାର ଇଣ୍ଟରଭାଲରେ ପ୍ରାୟତଃ ସେହି SHG ମାଆମାନଙ୍କୁ ସେମାନେ ନିନ୍ଦା ଦେଉଛନ୍ତି, ଅପମାନିତ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ସେମାନେ ତାଙ୍କ ପ୍ରତି ଏଭଳି ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି ଯେଉଁଟାକି ମାନସିକ ସ୍ତରରେ SHG ମାଆମାନଙ୍କୁ ଆହତ କରୁଛି, ଆଘାତ ଦେଉଛି। କେତେକ ସ୍ଥାନରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଛନ୍ତି ଯେ SHG ମାଆମାନେ ପଇସା ନେଇ କାମ କରୁଛନ୍ତି। ଆଜ୍ଞା, ଯେଉଁଠି ଆମେ ମାଆମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛୁ, ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇ ଏଭଳି ଅପମାନିତ କରିବା କେତେ ଦୂର ଯୁକ୍ତିଯୁକ୍ତ, ଓଡ଼ିଶାବାସୀ ତାହା ବିଚାର କରିବେ। କେବଳ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ନୁହନ୍ତି, ଆପଣ ଯଦି ଦେଖିଥିବେ ବିଭିନ୍ନ କ୍ଷେତ୍ରରେ ଆଗକୁ ଆସୁଥିବା ମାଆମାନଙ୍କୁ ମଧ୍ୟ ସେମାନେ ଅପମାନିତ କରୁଛନ୍ତି। ପବ୍ଲିକ୍ ଲାଇଫରେ ଯେଉଁ ମହିଳାମାନେ ଆଜି ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସେମାନେ ନିନ୍ଦା ଏବଂ ଅପମାନ ଦେଉଛନ୍ତି। ଗୋଟିଏ ବେଷ୍ଟ ଏକ୍ଜାମ୍ପଲ୍ ହେଲା, ଆପଣମାନେ ଦେଖିଥିବେ ଗତ ବାଇ ଇଲେକ୍ସନ୍ ଯେଉଁଟାକି ପଦ୍ମପୁରରେ ହୋଇଥିଲା ଏବଂ ଝାରସୁଗୁଡ଼ାରେ ହୋଇଥିଲା, ଆମ ଦଳର ପ୍ରାର୍ଥିନୀ ୟଙ୍ଗ ଗର୍ଲ ଯେଉଁମାନେ କି ଆସିଛନ୍ତି ପଲିଟିକ୍ସକୁ ସେବା କରିବା ଉଦ୍ଦେଶ୍ୟରେ, ତାଙ୍କର ମୁଣ୍ଡ ଉପରୁ ବାପାଙ୍କ ସାୟା ଉଠିଯାଇଥିଲା ଏବଂ ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଗୋଟିଏ ନିଷ୍ପତ୍ତି ନେଇଥିଲେ ଯେ ଆମେ ଜନସାଧାରଣଙ୍କର ସେବା କରିବୁ। ସେହି ସମୟରେ ମଧ୍ୟ ଆମର ପ୍ରାର୍ଥିନୀମାନଙ୍କୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ବିଭିନ୍ନ ପ୍ରକାର କଥା କହିଲେ ଏବଂ ବ୍ୟକ୍ତିଗତ ସ୍ତରକୁ ଯାଇ ତାଙ୍କୁ ନିନ୍ଦା ଏବଂ ଅପମାନିତ କଲେ। କିନ୍ତୁ ଓଡ଼ିଶାବାସୀ ଠିକ୍ ଭାବରେ ବୁଝିଛନ୍ତି ଯେ ମାଆମାନଙ୍କୁ ପ୍ରକୃତ ସମ୍ମାନ କିଏ ଦିଅନ୍ତି। ଭାରତୀୟ ଜନତା ପାର୍ଟିର ଏହି ଆଚରଣ ଏବଂ ଉଚ୍ଚାରଣ ଯୋଗୁଁ ହିଁ ସେମାନେ ଆଜି ଓଡ଼ିଶାରେ ସଫଳତା ପାଇପାରୁନାହାନ୍ତି ଏବଂ ଓଡ଼ିଶାବାସୀ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କଥାରେ ଅଛି ଯେ ଅନ୍ଧ ଥରେ ବାଡ଼ି ଅଯାଏ, ମାନେ ଆମେ ଯଦି ଗୋଟେ ଭୁଲ କରୁ ପରବର୍ତ୍ତୀ ସମୟରେ ତାକୁ କେମିତି ସୁଧାରିବା ସେଇ ଦିଗରେ ଆମର ପ୍ରୟାସ ରହିଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟିର
जो बंधु माने अछंती बारंबार बारंबार भूल करुछंती बारंबार बारंबार महिला मानको अपमानित करुछंती तथापि से माने सिखु नाती जेउथि पई कि सबुबेले ओडिसावासी तांकु प्रत्याख्यान करिछंती करुछंती एवं आगुकु मध्य करिवे।